ଗାଁ ଶେଷ ମୁହାଁରେ ଗୋଟେ ପୁରୁଣା ଘର ଥିଲା। କେହି କହୁଥିଲେ ସେ ଘରେ ଗୋଟେ ପିଶାଚୀ ରହୁଛି। ରାତି ହେଲେ ସେ ଘରର ଛାତ ଉପରେ ବସି ଲମ୍ବା କେଶ ଖୋଲି ଚନ୍ଦ୍ରକୁ ଦେଖୁଥାଏ। ଗାଁ ଲୋକେ ସୂର୍ଯ୍ୟ ବୁଡ଼ିଲେ ସେ ରାସ୍ତାକୁ ଯିବାକୁ ଭୟ କରନ୍ତି। କୁକୁର ଭୁଙ୍କୁଥିଲେ ହଠାତ୍ ହସର ଶବ୍ଦ ସେ ପିଶାଚୀ ଘରୁ ଆସେ। ସେଇ ରାତିରେ ଗୋଟେ ଛୋଟ ପିଲାଟି, ତା ନାଁ ହିମାଂଶୁ, ତା ସାଙ୍ଗମାନଙ୍କ ସହ ଖେଳୁ ଖେଳୁ ବଲ୍ଟି ସେ ପିଶାଚୀ ଘର ଆଡ଼େ ଚାଲିଗଲା। ହିମାଂଶୁ ଡରି ଡରି ସେ ପିଶାଚୀ ଘର ଦ୍ୱାର ପାଖକୁ ଗଲା। ହଠାତ୍ ହିମାଂଶୁ ମୁଣ୍ଡ ଉଠାରି ଉପରକୁ ଦେଖେ ତ ଛାତ ଉପରେ ସେ ପିଶାଚୀ ବସିଛି। ଏହା ଦେଖି ହିମାଂଶୁ ଦୌଡ଼ି ପଳେଇବାକୁ ଲାଗିଲା, କିନ୍ତୁ ତା ଆଗରେ ଆସି ପିଶାଚୀ ଛିଡ଼ା ହେଇଗଲା। ସେ ରାତି ପରେ ହିମାଂଶୁ କେବେ ଗାଁରେ ଦେଖାଗଲା ନାହିଁ।